ମୋ କବିତାର ଶୀର୍ଷକ ବଜାନ୍ତି ବେଣୁ ଗୋବିନ୍ଦ। କାନନ କୁଞ୍ଜ ପଟଳେ ହସନ୍ତି ବନମାଳୀ, ଗପ ଗହଳ ଚହଳ କୃଷ୍ଣଙ୍କ କଥା ଭାଳି। ନାଗର ନନ୍ଦ ନନ୍ଦନ ନାଚନ୍ତି ଢଳି ଢଳି, ରାସ ରସରେ ଉଛୁଳି ଜଗତେ ପ୍ରୀତି ଘୋଳି। ଛନ୍ଦା ଚରଣ ତ୍ରିଭଙ୍ଗ ବିଚିତ୍ର ବିଜେ ଶୈଳୀ, ନୀଳ ସୁନ୍ଦର ଶ୍ରୀଅଙ୍ଗ ଗଢ଼ଣ ବୀର ଭଳି। ଯମୁନା କୂଳ ଆନନ୍ଦ ଲଭିଛି ପଦ ଧୂଳି, ବଜାନ୍ତି ବେଣୁ ଗୋବିନ୍ଦ ହୃଦୟ ଯାଏ ଗଳି। ବିଜୟୀ ବାହୁବଳେନ୍ଦ୍ର ଚନ୍ଦ୍ରିକା ଚାରୁ ମୌଳି, ହରି ମୁକୁନ୍ଦ ବ୍ରଜେନ୍ଦ୍ର ଦିଅନ୍ତି କୃପା ଢାଳି। ରାଜାଧିରାଜ ମାଧବ ସଂଗ୍ରାମୀ ଶକ୍ତିଶାଳୀ, ଯାଦବ କୁଳ ଗୌରବ ଇନ୍ଦ୍ରଙ୍କ କୋପ ଟାଳି। ରାଧାପ୍ରିୟ ଚିତ୍ତଚୋର କରନ୍ତି ନାବ କେଳି, ନବରଙ୍ଗୀ ନଟବର କାଟନ୍ତି କାଳ ଖେଳି। ଶାନ୍ତକାନ୍ତ ଅବତାର ଲଗାଇ ଖୁସି ଖଳି, ଚାଳିଥାନ୍ତି ଚରାଚର ଆବରି ନିନ୍ଦା ଗାଳି। ମନ୍ଦ ମନ୍ଦ ସମୀରଣ ଚନ୍ଦନ ଦିଏ ବୋଳି, ଦିବ୍ୟ ସଙ୍ଗେ ଭାବଗତ କଦମ୍ବ ପୁଷ୍ପ କଳି। ବ୍ରଜବାଳା ଅନୁରକ୍ତ ଆକୁଳେ କରି ଅଳି, ତନୁ ମନ ପୁଲକିତ ଚପଳ ଛନ୍ଦ ତୋଳି। ଆର୍ତ୍ତବନ୍ଧୁ ପ୍ରେମ ସିନ୍ଧୁ ଗୋପୀଙ୍କ ଜପାମାଳି, ଆସିଛନ୍ତି ଆଦିକନ୍ଦ ଧରାକୁ ସନ୍ଥ ପାଳି। ଯଶୋମତୀ ରଙ୍କ ନିଧି ଉଦରେ ବିଶ୍ୱ କିଳି, ସାଜିଛନ୍ତି ତ୍ରାଣକର୍ତ୍ତା ଦାନବ ଦର୍ପ ଦଳି।